ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶାସ୍ତ୍ର ଦର୍ଶନ ଏକ ସ୍ୱତନ୍ତ୍ର ଉପସ୍ଥାପନାରେ ଦେବୀ ମହାତ୍ମ୍ୟର ଦଶମ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜଗତର କଲ୍ୟାଣ ପାଇଁ ମାତୃଶକ୍ତିର ଉପାସନା ଅପରିହାର୍ଯ୍ୟ। ବର୍ଷର ସବୁ ଋତୁରେ ମାତୃଶକ୍ତିଙ୍କର ଉପାସନା ପାଇଁ ଭିନ୍ନ ଭିନ୍ନ ପୂଜାବିଧି ପ୍ରଚଳିତ ଥିଲେ ମଧ୍ୟ ନବରାତ୍ରି ସବୁଠାରୁ ଶ୍ରେଷ୍ଠତମ ଅଟେ। କାରଣ ଶବ୍ଦକଳ୍ପଦ୍ରୁମର ଏକ ବ୍ୟାଖ୍ୟା ଅନୁଯାୟୀ ଦୈତ୍ୟ, ବିଘ୍ନ, ରୋଗ, ପାପ ଓ ଭୟ ଶତ୍ରୁଠାରୁ ରକ୍ଷା କରି ଶକ୍ତି, ଦୃଢ଼ତା, ସମୃଦ୍ଧତା ଓ ଜ୍ଞାନ ପ୍ରଦାନ କରୁଥିବାରୁ ଏହାକୁ ଶ୍ରେଷ୍ଠତମ ବୋଲି କୁହାଯାଇଛି। ନବରାତ୍ରିର ପ୍ରତ୍ୟେକ ଦିନର ନିଜସ୍ୱ ମହତ୍ଵ ରହିଛି। ଏହା ଦେବୀ ଦୁର୍ଗାଙ୍କର ଏକ ପୃଥକ ରୂପ ସହିତ ଜଡ଼ିତ। ପୂର୍ବରୁ ଆମେ ନବଦୁର୍ଗାଙ୍କର 7ଟି ସ୍ୱରୂପ ବିଷୟରେ ଜାଣିଥିଲେ। ଆଜି ମୁଁ ନବରାତ୍ରିର ଅଷ୍ଟମ ଦିନର ମହତ୍ଵ ଓ ଦେବୀ ମହାଗୌରୀଙ୍କର ପୂଜାବିଧି ବିଷୟରେ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ନବରାତ୍ରିର ମହାତ୍ମ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ମା ଦୁର୍ଗାଙ୍କର ଅଷ୍ଟମ ଶକ୍ତିର ନାମ ହେଉଛି ମହାଗୌରୀ। ନବରାତ୍ରିର ଅଷ୍ଟମ ଦିନରେ ମାଙ୍କର ପୂଜା କରାଯାଇଥାଏ। ମହାଦେବଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ମା ଆଦିଶକ୍ତି 8 ବର୍ଷ ବୟସରୁ ତପସ୍ୟା ଆରମ୍ଭ କରିଥିଲେ। ତେବେ ଏହି ତପସ୍ୟା ଆରମ୍ଭ କରିବା ପୂର୍ବରୁ ଦେବମୁନି ନାରଦ ମାଙ୍କର ଅସଲ ପରିଚୟ ପାଇଥିଲେ। ଯେହେତୁ ମା 8 ବର୍ଷ ବୟସରୁ କଠୋର ତପସ୍ୟା କରି ମହାଗୌରୀ ପାଲଟିଥିଲେ, ସେହି କାରଣରୁ ନବରାତ୍ରିର ଅଷ୍ଟମୀ ତିଥିରେ ଦୁର୍ଗାଙ୍କୁ ମହାଗୌରୀ ରୂପରେ ପୂଜା କରାଯାଉଛି। ତୁଳସୀ ଦାସଙ୍କ ଏକ ଉକ୍ତିରୁ ଜଣାଯାଏ, ଭଗବାନ ଶିବଙ୍କୁ ବରଣ କରିବା ପାଇଁ ମା କଠୋର ସଂକଳ୍ପ କରି ତପସ୍ୟାରତ ଥିଲେ। ସେହି କଠୋର ତପସ୍ୟା ହେତୁ ତାଙ୍କର ଶରୀର କଳାକାଟ ପଡ଼ିଯାଇଥିଲା। ତାଙ୍କର ତପସ୍ୟାରେ ପ୍ରସନ୍ନ ଓ ସନ୍ତୁଷ୍ଟ ହୋଇ ଭଗବାନ ଶିବ ଯେତେବେଳେ ତାଙ୍କ ଶରୀରକୁ ପବିତ୍ର ଗଙ୍ଗା ଜଳରେ ଧୋଇ ମାଜିଥିଲେ, ସେତେବେଳେ ମାଙ୍କ ଶରୀର ବିଦ୍ୟୁତ ପ୍ରଭା ପରି ଅତ୍ୟନ୍ତ କୀର୍ତ୍ତିମାନ ଓ ଗୌର ହୋଇଗଲା। ସେହିଦିନୁ ମାଙ୍କର ନାମ ହେଲା ମହାଗୌରୀ। ମାଙ୍କର ଗୌର ବର୍ଣ୍ଣନା ବର୍ଣ୍ଣନା କରି ଶଙ୍ଖ, ଚନ୍ଦ୍ର, କୁନ୍ଦ ଫୁଲର ଉପମା ଦିଆଯାଇଥାଏ। ତାଙ୍କର ଆୟୁ 8 ବର୍ଷ ବୋଲି ପୁରାଣ ଶାସ୍ତ୍ରରେ କୁହାଯାଇଛି। ତାଙ୍କର ସମସ୍ତ ବସ୍ତ୍ର ଓ ଆଭୂଷଣ ମଧ୍ୟ ଶ୍ୱେତ। ମା ଚତୁର୍ଭୁଜା ଓ ବୃଷବାହିନୀ। ତାଙ୍କର ଡାହାଣ ପଟର ଉପର ହାତରେ ଅଭୟ ମୁଦ୍ରା, ତଳ ହାତରେ ତ୍ରିଶୂଳ, ବାଁ ପଟର ଉପର ହାତରେ ଡମ୍ବୁରୁ ଓ ତଳ ହାତରେ ବରମୁଦ୍ରା ଶୋଭିତ। ତାଙ୍କର ମୁଦ୍ରା ଅତ୍ୟନ୍ତ ଶାନ୍ତ। ଦୁର୍ଗା ପୂଜାର ଅଷ୍ଟମ ଦିନ ମହାଗୌରୀଙ୍କୁ ଉପାସନା କରିବାର ବିଧାନ ରହିଛି। ମା ଶକ୍ତି ଅମୋଘ ଓ ସଦ୍ୟ ଫଳଦାୟିନୀ। ତାଙ୍କର ଉପାସନା କଲେ ଭକ୍ତଙ୍କର ସକଳ କଳସ ଧୋଇ ହୋଇଯାଇ ଜନ୍ମ ଜନ୍ମାନ୍ତରର ସର୍ବପାପ ଖଣ୍ଡନ ହୋଇଯାଏ ଏବଂ ଭବିଷ୍ୟତରେ କୌଣସି ପାପ, ସନ୍ତାପ ବା ଦୁଃଖ ଦୈନ୍ୟ ତାଙ୍କ ପାଖରେ ପଶିପାରେ ନାହିଁ। ସେ ସର୍ବତ ଭାବେ ପବିତ୍ର ଓ ଅକ୍ଷୟ ପୁଣ୍ୟର ଅଧିକାରୀ ହୋଇଥାନ୍ତି। ମାତା ମହାଗୌରୀଙ୍କର ଧ୍ୟାନ, ସ୍ମରଣ, ପୂଜନା, ଆରାଧନା କରିବା ଭକ୍ତମାନଙ୍କ ନିମନ୍ତେ ସର୍ବବିଧ କଲ୍ୟାଣକାରୀ ଅଟେ। ତାଙ୍କର କୃପା ହେଲେ ଆଲୌକିକ ସିଦ୍ଧି ପ୍ରାପ୍ତ ହୋଇଥାଏ। ମନକୁ ଅନ୍ୟ ଭାବରେ ଏକନିଷ୍ଠ କରି ସର୍ବଦା ମାଙ୍କର ପଦାରବିନ୍ଦୁକୁ ଧ୍ୟାନ କରିବା ଆବଶ୍ୟକ। ସେ ଭକ୍ତମାନଙ୍କର ସମସ୍ତ କଷ୍ଟକୁ ଅବଶ୍ୟ ଦୂର କରନ୍ତି। ତାଙ୍କର ଉପାସନା କଲେ ଆର୍ତ୍ତଜନର ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇଯାଏ। ତେଣୁ ତାଙ୍କର ଚରଣରେ ଶରଣ ପାଇବା ଲାଗି ଆମେ ସର୍ବବିଧି ପ୍ରଯତ୍ନ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ଥିଲା ମହାଗୌରୀଙ୍କ ସ୍ୱରୂପର ମହତ୍ଵ ବିଷୟରେ। ଏବେ ଆସନ୍ତୁ ଜାଣିବା ଆଜିର ଦିନର ପୂଜାବିଧି ବିଷୟରେ। ଶରୀରର ଶ୍ରୀବୁଦ୍ଧି, ସୌନ୍ଦର୍ଯ୍ୟ ସାଧନ ଏବଂ ଶ୍ରେଷ୍ଠ ପତିପତ୍ନୀ ପାଇଁ ନବରାତ୍ରିର ଅଷ୍ଟମ ଦିନରେ ମହାଗୌରୀଙ୍କର ପୂଜା କରାଯାଇଥାଏ। ବିବାହରେ ବିଳମ୍ବ ହେଉଥିଲେ ଓ ଦେଖିବାକୁ ସୁନ୍ଦର ହୋଇନଥିଲେ ମହାଗୌରୀଙ୍କର ପୂଜା ସାଧନା ଶ୍ରେଷ୍ଠତମ ଫଳ ପ୍ରଦାନ କରିଥାଏ। ଆଜିର ଦିନରେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ମାଙ୍କର ପୂଜା ଆରମ୍ଭ କରନ୍ତୁ। ଧଳା ରଙ୍ଗର ପୋଷାକ ପରିଧାନ କରନ୍ତୁ। ଏକ କାଠ ପିଢ଼ା ଉପରେ ଶ୍ୱେତ ରେଶମ ବସ୍ତ୍ର ବିଛାଇ ତାହା ଉପରେ ପ୍ରାଣ ପ୍ରତିଷ୍ଠା କରାଯାଇଥିବା ମହାଗୌରୀ ଯନ୍ତ୍ରର ସ୍ଥାପନ କରନ୍ତୁ। ଧଳା ରଙ୍ଗର ଫୁଲରେ କିମ୍ବା ହଳଦିଆ ରଙ୍ଗର ଫୁଲରେ ମାଙ୍କର ପୂଜା ଆରମ୍ଭ କରନ୍ତୁ। ଏହାପରେ ଯନ୍ତ୍ରକୁ ପାଦରେ ଅର୍ଘ୍ୟ, ଧୂପ, ନୈବେଦ୍ୟ ପ୍ରଦାନ କରି ପଞ୍ଚ ଉପଚାରରେ ପୂଜା କରି ଦୁଧରେ ପ୍ରସ୍ତୁତ କରାଯାଇଥିବା ନୈବେଦ୍ୟ ଅର୍ପଣ କରନ୍ତୁ। ଏହାପରେ ମାଙ୍କର ବୀଜ ମନ୍ତ୍ର ଓମ୍ ଶ୍ରୀ ମହାଗୌରୀ ନମ ମନ୍ତ୍ରରେ 21 ମାଳା ଜପ କରନ୍ତୁ। ମନ୍ତ୍ର ସମାପ୍ତି ପରେ ପୁଷ୍ପାଞ୍ଜଳି ଅର୍ପଣ କରି ଆରତି କରନ୍ତୁ। ଯଦି ଆପଣମାନେ 21 ମାଳା ଜପ କରିପାରିବେ ନାହିଁ, ତାହେଲେ 108 ଥର ଲେଖାଏଁ 41 ଦିନ ପର୍ଯ୍ୟନ୍ତ ମନ୍ତ୍ରର ଜପ କରନ୍ତୁ। ଆଜିର ଦିନରେ ଆପଣମାନେ ଘରକୁ 8 ଜଣ 8 ବର୍ଷର କନ୍ୟାଙ୍କୁ ଡାକି ତାଙ୍କୁ ଭୋଜନ ଓ ବସ୍ତ୍ର ଅର୍ପଣ କରନ୍ତୁ। ଏହିପରି ଭାବେ ଆଜି ଦିନର ପୂଜା ଶେଷ କରନ୍ତୁ। ଯେଉଁମାନେ ମା ଦୁର୍ଗାଙ୍କ କବଚ ଧାରଣ କରିବାକୁ ଚାହୁଁଛନ୍ତି, ସେମାନେ ନବରାତ୍ରି ସମୟରେ ନବଦୁର୍ଗାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଥିବା କବଚ ଧାରଣ କରିପାରିବେ। ଏହାଛଡ଼ା ଦଶ ମହାବିଦ୍ୟା, ମହାମୃତ୍ୟୁଞ୍ଜୟ, ମହାନୀଳ ସରସ୍ୱତୀ କବଚ, ମହାଲକ୍ଷ୍ମୀ, ବଗଳାମୁଖୀ, ହନୁମାନ କବଚ, ନବଗ୍ରହ କବଚ, ବଶୀକରଣ, ଶ୍ରୀଯନ୍ତ୍ର ଓ ରୁଦ୍ରାକ୍ଷୀ ଇତ୍ୟାଦି ଧାରଣ କରିବା ପାଇଁ ନବରାତ୍ରି ସବୁଠାରୁ ଶ୍ରେଷ୍ଠତମ ଅଟେ। କବଚ ଓ ଯନ୍ତ୍ର ବିଷୟରେ ସବିଶେଷ ବିବରଣୀ ପାଇଁ ଆପଣମାନେ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଯେଉଁମାନେ କର୍ମବ୍ୟସ୍ତତା କାରଣରୁ କିମ୍ବା ଅନ୍ୟ ଯେକୌଣସି କାରଣ ପାଇଁ ନବରାତ୍ରିର ସମ୍ପୂର୍ଣ୍ଣ ବ୍ରତ କରିପାରନ୍ତି ନାହିଁ, ସେମାନେ କେବଳ ନବରାତ୍ରିର ମହାଗୌରୀଙ୍କର ପୂଜା କରିବା ଦ୍ୱାରା ନବରାତ୍ରିର ସମ୍ପୂର୍ଣ୍ଣ ଫଳ ପାଇପାରିବେ। କିନ୍ତୁ ମନେ ରଖିବାକୁ ହେବ ଯେ ସଂକଳ୍ପ ନେବା ସମୟରେ ଏହି ପୂଜା ଗୋଟିଏ ଦିନ କରିବି ବୋଲି କହିବାକୁ ହେବ। ଏହାଦ୍ୱାରା ହିଁ ଆପଣମାନେ ସମ୍ପୂର୍ଣ୍ଣ ଫଳ ଲାଭ କରିପାରିବେ। ଦର୍ଶକ ବନ୍ଧୁ, ଆମ ସ୍ୱତନ୍ତ୍ର ଉପସ୍ଥାପନା ଦେବୀ ମହାତ୍ମ୍ୟର ଦଶମ ଅଧ୍ୟାୟରେ ଆଜି ଆମେ ମା ଦୁର୍ଗାଙ୍କର ଅଷ୍ଟମ ସ୍ୱରୂପ ମହାଗୌରୀଙ୍କର ପୂଜାର ମହତ୍ଵ ବିଷୟରେ ଜାଣିଲେ। ନବରାତ୍ରି ଓ ଦଶହରା ସମ୍ବନ୍ଧିତ ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣମାନେ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ନବରାତ୍ରିର ଶେଷ ଦିନର ପୂଜାବିଧି ଓ ଦେବୀ ସିଦ୍ଧିଦାତ୍ରୀଙ୍କ ପୂଜାବିଧି ବିଷୟରେ ଆପଣଙ୍କୁ କହିବି। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।